ଦର୍ଶନ କରିସାରି କେନ୍ଦ୍ରମନ୍ତ୍ରୀ ସେଠାରୁ ଫେରିଛନ୍ତି। ଯାହା ରହିଛି ଯେ ପରେ ବଡ଼ବଜା ସ୍ଥିତ ଯେଉଁ କୁଷ୍ଟାପଡ଼ାରେ ଭାଇ ଜେଉଁତିଆ ପର୍ବରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ, ଭଉଣୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଜେଉଁତିଆ ପିନ୍ଧାଇବେ। ପରେ ରେଙ୍ଗାଲି ବ୍ଲକ ଖିଣ୍ଡା ଗ୍ରାମରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଗାଁରେ ବିରାଟ ପଦଯାତ୍ରା କରିବେ। ସଂଗ୍ରାମୀଙ୍କ ଘରେ ପହଞ୍ଚି ମାଟି ସଂଗ୍ରହ କରି ସଭାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ସନ୍ଧ୍ୟାରେ ଯଦି ଦେଖିବା ରେଡ଼ାଖୋଲ ନିର୍ବାଚନ ମଣ୍ଡଳୀ ପଡ଼ିଆ ବାହାଲ ସାର୍ବଜନୀନ ଦୁର୍ଗା ପୂଜାର ସୁବର୍ଣ୍ଣ ଜୟନ୍ତୀରେ ଯୋଗଦେଇ ମାଙ୍କୁ ଦର୍ଶନ କରିବେ। ଏହା ବାଦ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଯମୁନଗିରାଠାରେ ମଧ୍ୟ ଦୁର୍ଗା ପୂଜାରେ ସାମିଲ ହୋଇ ମାଙ୍କୁ ଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ। ଯଦି ଦେଖିବା କେନ୍ଦ୍ରମନ୍ତ୍ରୀଙ୍କର ଦ୍ୱିତୀୟ ଦିନ ରହିଛି ଓଡ଼ିଶା ଗସ୍ତର, ଏବଂ ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଆଜି ଦିନ ତମାମରେ ଏସବୁ କାର୍ଯ୍ୟକ୍ରମ ହୋଇଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ପ୍ରଥମ କରି ମାନେ ଆଜି ଦିନର ଆରମ୍ଭ କେନ୍ଦ୍ରମନ୍ତ୍ରୀ ଯଦି କହିବା ଯେ ଅଧିଷ୍ଠାତ୍ରୀ ଦେବୀ ମା ସମରେଶ୍ୱରୀଙ୍କ ମନ୍ଦିରକୁ ଯାଇ ସେ ମାଙ୍କୁ ଦର୍ଶନ କରିଛନ୍ତି, ଏବଂ ଦର୍ଶନ କରିସାରିବା ପରେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଦେଖିପାରୁଥିବେ ଯେ ସମସ୍ତେ ତାଙ୍କୁ ଅପେକ୍ଷାରେ ରହିଛନ୍ତି ଟିକେ ତାଙ୍କ ସହିତ ଦେଖାହେବା ପାଇଁ। ଏବଂ ବିଶେଷ କରି ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଏକ ପୂଜା ପେଣ୍ଡାଲକୁ ଯାଇ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ମାଙ୍କୁ ଦର୍ଶନ କରୁଛନ୍ତି। ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପୂଜା ପେଣ୍ଡାଲ ଯାଇ ମାଙ୍କୁ ଦର୍ଶନ କରିଥିଲେ। ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣମାନେ, ମାଙ୍କୁ ସୁନ୍ଦର ଭାବେ ସଜାଯାଇଛି, ଆଉ ଯେଉଁଠାକୁ ପ୍ରଥମେ ସମଲେଶ୍ୱରୀଙ୍କ ପୀଠ, ଏବଂ ସେଠାରୁ ଦର୍ଶନ ସାରି ଫେରିବା ପରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବାହାରିଛନ୍ତି ଗସ୍ତରେ, ଏବଂ ଯେଉଁଠିକି କେନ୍ଦ୍ରମନ୍ତ୍ରୀ ପୂଜା ପେଣ୍ଡାଲ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ଗସ୍ତକୁ ନେଇ କେତେ ଲୋକାରଣ୍ୟ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତେ ଏ ପୂଜାର ମାହୋଲକୁ ଆହୁରି ଉତ୍ସାହିତ କରୁଛନ୍ତି। ଯେଉଁ ଜନସମର୍ଥନ ଆପଣମାନେ ଦେଖିପାରୁଥିବେ, ଯେହେତୁ କେତେ ଖୁସି ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ବିଶେଷ କରି ଯେଉଁମାନେ ଦଳର କର୍ମୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଆପଣମାନେ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପାଇ ସମସ୍ତେ ଫଟୋ ମଧ୍ୟ ଉଠାଉଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ରହିଛନ୍ତି, ସମଲେଶ୍ୱରୀଙ୍କ ପୀଠରେ ଦର୍ଶନ ସାରିବା ପରେ କେନ୍ଦ୍ରମନ୍ତ୍ରୀ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଏବଂ ବାଟରେ ସେ ଯେଉଁ ପୂଜା ପେଣ୍ଡାଲ ରେ ମାଙ୍କୁ ଦର୍ଶନ କରିଛନ୍ତି, ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି। ଯେହେତୁ ଆଜି ନବମୀ ପୂଜା, ଏବଂ ନବମୀ ପୂଜାରେ କେନ୍ଦ୍ରମନ୍ତ୍ରୀ ମାଙ୍କୁ ଦର୍ଶନ କରି ପ୍ରଥମେ ତ ସମଲେଶ୍ୱରୀଙ୍କ ପୀଠକୁ ଯାଇକି ସେଠାରେ ମାଙ୍କୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ଆଜି ମଣ୍ଡପରେ ମାଙ୍କର ନବମୀ ପୂଜା ରହିଛି, କେନ୍ଦ୍ରମନ୍ତ୍ରୀ ମଣ୍ଡପ ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ ହିସାବରେ ବଡ଼ବଜାର ସ୍ଥିତ କୃଷ୍ଣାପଡ଼ାରେ ଭାଇ ଜେଉଁତିଆ ପର୍ବରେ ସେ ସାମିଲ ହେବେ, ଏବଂ ବିଶେଷ କରି ସେଠାରେ ଭଉଣୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଜେଉଁତିଆ ପିନ୍ଧାଇବେ। ଏ ଯେଉଁ ପର୍ବଟି ରହିଛି ଏଥିରେ ଭଉଣୀମାନେ ଭାଇମାନଙ୍କୁ ଜେଉଁତିଆ ପିନ୍ଧାନ୍ତି, ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ ଏହି ପର୍ବରେ, ଏବଂ ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଗସ୍ତରେ ରହିଛନ୍ତି। ପ୍ରଥମେ ସମଲେଶ୍ୱରୀଙ୍କ ପୀଠରେ କେନ୍ଦ୍ରମନ୍ତ୍ରୀ ଦର୍ଶନ ସାରିବା ପରେ ପରବର୍ତ୍ତୀ ସମୟରେ ପୂଜା ପେଣ୍ଡାଲ ଯାଇ କେନ୍ଦ୍ରମନ୍ତ୍ରୀ ମାଙ୍କୁ ଦର୍ଶନ କରୁଛନ୍ତି। ଏବେ ଭାଇ ଜେଉଁତିଆ ପର୍ବରେ ସାମିଲ ହେବେ ଭଉଣୀମାନଙ୍କ ସହିତ, ସେଠାକୁ ଯିବେ।
तो महापात्र प्रतिनिधि लगातार भाव में अच्छा जेहेतु केन्द्रमंत्री गस्त रही है देखिपे समस्त मध्य के उत्साह समस्ते फूलमाल पिंधाई शुभेच्छा जनाऊँ स्वागत करेखिपे साधारण लोक उत्साह केन्द्रमंत्री को निकट में देखी प्रदीप्त रही प्रतिनिधि सेठार सीधासलख प्रदीप्त आम देखिपु केन्द्रमंत्री समलेश्वरी पीठ से माँ को दर्शन सरपुर विभिन्न पूजा पेंडाल जाऊँच बर्तमान केन्द्रमंत्री के पहुंचा कहीं देखिपु जो भौणी मैंने रही पाछोटी नौकर मैंने स्वागत करेंगे आम ओडिया परंपरा हिंदू परंपर जे घर को अतिथि आसी था किपर भाव स्वागत कराई से सामान ढंग ये मंत्री को आज स्वागत करा विशेष भाव भाई जोतिया पर्वर महानता रही विशेषत रही से परंपरा आधार से ही संस्कृति आधार में आज केन्द्रमंत्री को स्वागत समस्ते मंत्री को निकटे अत्यंत एक मुख्य पर्व हूँ भाई जोटी आप देखुए जे ये विशेष आयोजन करा कर मंत्री पर्व किपर भाव भाई जोटिया पर्व में जहाँ सबू जो रीतनीति रही थाए से रीतनीति आधार में समस्त कार्यक्रम चली देखुए बर्तमान मंत्री पहुँची पाखे जो भौणी मैंने आज जोटिया प्रदान मंत्री बस जाए जमी जो परंपरा अनुसार जिते भिड़ या सत्वे समस्त इच्छा केन्द्रमंत्री पाखु देखिए आज महिला मैंने भौणी मैंने जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।